ହାଏ ଷ୍ଟୁଡେଣ୍ଟ, ସିଟି 2024କୁ ନେଇ ଆସିଲା ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କି ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ନାହିଁ। କ'ଣ ରହିଛି ଅପଡ଼େଟ୍ ନା ପୁଣି ଥରେ ଆସିଲା ସିଟିର ରିଜେକ୍ଟ ଲିଷ୍ଟ। ଏମାନେ କରିପାରିବେନି ଏ ବର୍ଷ 2024ରେ ଆଡ଼ମିସନ୍। ନିଜ ନାମ ତୁମେମାନେ କିପରି ଚେକ୍ କରିବ? ଆସନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏହି ଲିଷ୍ଟଟି ଆପଣମାନେ କିପରି ଦେଖିବେ? ଏହି ଲିଷ୍ଟ ଆପଣମାନେ କିପରି ଦେଖିବେ? ବର୍ତ୍ତମାନ ସାମ୍ସ ଓଡ଼ିଶାକୁ ଯାଇ ଆପଣମାନେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଡିଏଲ୍ଇଡ଼ି ଉପରେ କ୍ଲିକ୍ କରିବେ। ଡିଏଲ୍ଇଡ଼ି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ ସିଟିର ଆସି ପହଞ୍ଚି ସାରିଛେ। ଏଇଠାରେ ହିଁ ଆପଣମାନେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଦେଖିପାରିବେ। ତ ପ୍ରଥମେ ତୁମମାନଙ୍କର ରିଜେକ୍ଟ ଲିଷ୍ଟ ଆସିଥିଲା। କ'ଣ ରିଜେକ୍ଟ ଲିଷ୍ଟ ଆସିଥିଲା, ତୁମମାନେ ସମସ୍ତେ ଜାଣିଛ। କେଉଁଥିପାଇଁ ରିଜେକ୍ଟ ଲିଷ୍ଟ ଆସିଥିଲା ନା ସାନ୍ତାଳୀ ପିଲାମାନଙ୍କର, ସାନ୍ତାଳୀ ପିଲାମାନେ ଯେଉଁମାନେ କି ପଢ଼ିପାରିଲେ ନାହିଁ ଏବଂ ସାନ୍ତାଳୀ ଭାଷାରେ ଲେଖିପାରିଲେ ନାହିଁ, ସେମାନଙ୍କ ପାଇଁ ତୁମମାନଙ୍କର କ'ଣ ଆସିଥିଲା? ରିଜେକ୍ଟ ଲିଷ୍ଟ ଆସିଥିଲା। ଯଦି ବର୍ତ୍ତମାନ ଆମେ ନୋଟିସ୍ ଉପରେ କ୍ଲିକ୍ କରିବା, ତେବେ ତୁମମାନେ ଏଇଠି ତୁମମାନେ ଦେଖିପାରୁଥିବ, ଆଜି ହେଉଛି ପିଲାମାନେ 4 ଡିସେମ୍ବର ହେଲା। ତ 3 ଡିସେମ୍ବରରେ ତୁମମାନଙ୍କର ଆସିଛି deadline for verification of genuine of the PH candidate to PRMMCS Baripada କଲେଜରେ ତୁମମାନଙ୍କର ଆସିଛି। ଏବଂ ତୁମମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବର୍ତ୍ତମାନ ପିଏଚ୍ କ୍ୟାଣ୍ଡିଡେଟ୍ ଅଛ, ସେମାନଙ୍କର ଆଡ଼ମିସନ୍ ପାଇଁ ତୁମମାନଙ୍କର ଡେଟ୍ ଆସିସାରିଛି। ପ୍ରିଭିୟସ୍ ଭିଡ଼ିଓରେ ଆମର ଡେଟ୍ ବିଷୟରେ ଆଲୋଚନା କରାଯାଇଛି। ତ ଏଇଠି ଆପଣମାନେ କ'ଣ କରିପାରିବେ ନା ଦେଖିପାରିବେ, ଆଡ଼ମିସନ୍ର ଯେଉଁ ପିଲାମାନେ କରିନାହାନ୍ତି, ଅର୍ଥାତ୍ ଫର୍ଜି ଦେଇଛନ୍ତି, ସେମାନଙ୍କ ପାଇଁ ଆମର ଆସିଯାଇଛି କ'ଣ ନା ଡିସ୍କ୍ୱାଲିଫାଏ ବା ରିଜେକ୍ଟ ଲିଷ୍ଟ। କ'ଣ କହିଲି? ଡିସ୍କ୍ୱାଲିଫାଏ ବା ରିଜେକ୍ଟ ଲିଷ୍ଟ। ତ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିଦେଲେ। ଡାଉନଲୋଡ଼୍ କଲା ପରେ ଆମେ ଦେଖିବା। ଓକେ, ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ SCERT ତରଫରୁ ଆସିଛି। ଏଠି ପିଲାମାନେ not ଇଭାଲୁଏଟେଡ଼୍, ଏଗୁଡ଼ିକ ରେଫର୍ କରାଯାଇଛି ଏବଂ ପିଲାମାନେ ବର୍ତ୍ତମାନ ଯେଉଁମାନେ ଡିସ୍କ୍ୱାଲିଫାଏ ଅଛନ୍ତି, ଦେଖିପାରୁଥିବ, ଖୋର୍ଦ୍ଧାର ଗୋଟେ ପିଲା ଡିସ୍କ୍ୱାଲିଫାଏ, ପୁରୀର ଡିସ୍କ୍ୱାଲିଫାଏ। 20% ଯେହେତୁ ସେମାନଙ୍କର ରହିଛି ଡିଜାବିଲିଟି, ସେମାନେ କ'ଣ ହେଇଗଲେ? ଡିସ୍କ୍ୱାଲିଫାଏ ହେଇଗଲେ। ସେଇଭଳି ବହୁତ ପିଲାମାନେ ମଧ୍ୟ ଆବସେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଡିସ୍କ୍ୱାଲିଫାଏ। ଯେଉଁମାନେ ଆବସେଣ୍ଟ ଅଛନ୍ତି, ଯେଉଁମାନେ ଡିସ୍କ୍ୱାଲିଫାଏ ଅଛନ୍ତି, ସେମାନେ 2024ରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ବୁଝିପାରିଲ ତୁମମାନଙ୍କୁ କ'ଣ କହିଲି? ତ ଏ ବର୍ଷ ଯେଉଁମାନେ ସିଟି 2024 ଦେଇଥିଲ, ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ପିଏଚ୍ କ୍ୟାଣ୍ଡିଡେଟ୍, ସେମାନେ ଦୟାକରି କ'ଣ କରିବେ? ସେୟାର କରିବେ ସାଙ୍ଗମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏବଂ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ୟା ରିଗାର୍ଡ଼ିଂ ଭିଡ଼ିଓଟି ଜଲ୍ଦି ଖୁବ୍ ଶୀଘ୍ର ତୁମମାନଙ୍କର ଆସୁଛି।